ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ହୋଲି ମହୋତ୍ସବରେ ଆଜି ଦେଖିବାକୁ ପାଇବେ ଯେ ଏକ ନୂଆ ଧମାକାଦାର ଏପିସୋଡକୁ। ଆଜି ସମସ୍ତ ପରିବାର ସାମ୍ନାରେ ସେ ଗୁଣ୍ଡା ବ୍ୟକ୍ତି ଜଣକ ଆସି ରାମ ଅର୍ଥାତ୍ ଓକିଲ ବାବୁଙ୍କୁ କୁହନ୍ତି ଯେ, ରେ ଓକିଲ, କହ ମୋ କେସ୍ ଫାଇଲ କୋଉଠି ରଖିଛୁ, ନହେଲେ ତୋ ପରିବାର ସହିତ ତତେ ମୁଁ ପୁରା ଉପରକୁ ପଠେଇ ଦେବି। ତାପରେ ଏକଥା ଶୁଣି ପୁରା ସମସ୍ତେ ଡରି ଯାଇଥାନ୍ତି। ତାପରେ ରୁହି କୁହନ୍ତି, ଏବେ ରାମ ଡରରେ ସବୁ କହିଦବ ଆଉ ଏ ବୁଢୀ ଆଜିର ଡ୍ରାମା ଦେଖି ରାମକୁ ଚିକିଠୁ ଦୂରେଇକି ରଖିବ। ତାପରେ ରାମ କୁହନ୍ତି, ତମ ଭଳିଆ ଲୋକମାନଙ୍କୁ ମୁଁ ଡରେ ନାହିଁ, ହେଲା, ଯା ପଳା, ମୁଁ ହଉଛି ନମ୍ବର ୱାନ୍ ଲୟର, ଜମା ଦେବି ନାହିଁ, ପଳା ଏଠୁ। ତାପରେ ଗୁଣ୍ଡା ବ୍ୟକ୍ତି ଜଣକ କୁହନ୍ତି, ଆଚ୍ଛା, ଦେବୁନି ତାହେଲେ ଠିକ ଅଛି, ପ୍ରଥମେ ତୋ ସ୍ତ୍ରୀକୁ ଉଡେଇ ଦଉଛି। ତାପରେ ରାମ ଏସବୁ ଦେଖି ନପାରି ଗୁଣ୍ଡା ବ୍ୟକ୍ତି ଜଣକ ବନ୍ଧୁକ ଦେଖାଇଥିବା ହାତକୁ ଗୋଟେ ଗଇଁଠା ମାରି ବନ୍ଧୁକ ତଳେ ପକାଇ ଦିଅନ୍ତି। ତାପରେ ଦୁଇ ଜଣ ଭିତର ବନ୍ଧୁକକୁ ଛଡ଼ାଇବାକୁ ଯାଉଥିବା ବେଳେ ଚିକି କୁହନ୍ତି, ରାମ, ଛାଡ଼ିଦିଅ ପ୍ଲିଜ ରାମ, ଫୁଟିଯିବ ରାମ। କହିବା ବେଳେ ରାମ କୁହନ୍ତି, ନାଇଁ ଚିକି, ମୁଁ ଏ ଲଣ୍ଡା ମୁଣ୍ଡିଆକୁ ଆଜି ମାରିଦେବି। କହିବା ବେଳେ ବନ୍ଧୁକ ଗୁଳି ଚିପି ହୋଇଯାଇ ଚିକିର ଛାତିରେ ବାଜିଯାଏ। ତାପରେ ସମସ୍ତେ ଆଶ୍ଚର୍ଯ୍ୟରେ ଅନାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଗୁଳି ଯାଇ ବାଜିଛି ଚିକି ଛାତିରେ। ତାପରେ ଆଗକୁ କଣ ହେବ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଧନ୍ୟବାଦ।